ବାଘ ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ବର୍ତ୍ତମାନ ଚାଲନ୍ତୁ ଯିବା ବରୁଣେଇ ପାହାଡ଼ ବୁଲିବା ପାଇଁ, କ'ଣ କ'ଣ ସେଠି ଅଛି ଦେଖିବା ଯାଇକି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ କଷ୍ଟରେ ଉପରକୁ ଯାଉଛୁ, ପୁରା ହାଲିଆ ସରି ପୁରା ହାଲିଆ ହେଇଗଲାଣି, ଝାଳ ପୁରା ବୋହିଲାଣି। ଯେତେ ଯାହା ଖାଇଥିଲୁ ପୁରା ଝଡ଼ିଗଲାଣି। ଆପଣଙ୍କୁ ଗୋଟେ ଭ୍ୟୁ ଦେଖାଉଛୁ, ପାଣ୍ଡରା ଅଧାରେ ପୁରା ଆମେ ପହଞ୍ଚିଯାଇଛୁ। ତାର ଭ୍ୟୁଟା ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ପାଇଁ ଆମେ ପାଣ୍ଡଘରା ଗୁମ୍ଫାଟେ ପହଞ୍ଚି ଯାଇଛୁ। ଫାଷ୍ଟ ଚାଲନ୍ତୁ ଯିବା ସୀତାକୁଣ୍ଡ ପାଖକୁ। ଆମେ ପହଞ୍ଚି ଯାଇଛୁ ସୀତାକୁଣ୍ଡ ପାଖରେ। ସୀତାକୁଣ୍ଡର କ'ଣ ରହସ୍ୟ ଅଛି ଚାଲନ୍ତୁ ପଚାରିବା ଭାଇଙ୍କି। ତା ନାଁ କାଇଁ ସୀତାକୁଣ୍ଡ ଦିଆହେଇଛି, ପୁରାଣ କାଳର କଥା। ଯେତେବେଳେ ସୀତା ବନବାସରେ ସୀତା ଗାଧା ଗାଧି ଆଉ କ'ଣ ରହସ୍ୟ ରହିଛି ଏଠାର? ଏଇଟା ବହୁ ପୂର୍ବକାଳର କଥା, ଜେଜ ଗୋଷୀ ବାପ ଅମଳର, ଆମେକୁ ଜାଣିନୁ ବର୍ତ୍ତମାନ ସେମାନେ କହିବା କଥା। ଏଠି ଗୋଟେ ମଇଁଷିଟେ ପାଣି ପିଇକି ଫସି ଯାଇଛି, ତେଣୁକରି ସେ ଗୌଡ଼ ପିଲାଟି ମଇଁଷି ଲାଞ୍ଜ ଧରିକିରି ତା ଖୋଜଟା ହେଉଥିଲା, ହେଲା। ମଇଁଷି ପିଲାର ଖୋଜ ଗୋଇଠିଟା ହେଉଥିଲା, ହେଲା। ସେ ଲାଞ୍ଜଟାକୁ ଟାଣିକି ଧରିକି ଆଣ୍ଠୁଟା ସେଠି ପକେଇଛି, ଆଣ୍ଠୁଟା ସେଠି ପକେଇଛି। ସେ ଯାଇକିରି ଭୁବନେଶ୍ୱର ବିନ୍ଦୁସାଗରରେ ବାହାରି, ଭୁବନେଶ୍ୱର ବିନ୍ଦୁସାଗର ଏଇଟା ଅଛି, ସବୁଠି ବାଟ ଅଛି, ଏଠି ସବୁଠିକି ବାଟ ଅଛି, କିନ୍ତୁ ସେ ସବୁ ବୁଦ୍ଧିପାତି ହେଇଗଲାଣି। ଦେଖୁନାହାନ୍ତି କୁଣ୍ଡଟା, ପୁରା ଏଠି କୁଣ୍ଡଟା ନିଅ, କୁଣ୍ଡଟା ଭିତରକୁ ନିଅ, ଖୋଜଟା ଆଣ୍ଠୁ ପୁରା ବିନ୍ଦୁସାଗରରେ ଅଛି, ସବୁଠିକି ବାଟ ଅଛି ନା? ହଁ ହଁ ବାଟ ଅଛି। ଆପଣମାନଙ୍କୁ ଦେଖାଯାଉଥିବ ନାହିଁ, ମୁଁ ଜାଣିନି, କ୍ୟାମେରାରେ ପାଦ ହେଇପାରୁଥିବେ, ପାଦ ଏଇଠି ଯେଉଁ ମଇଁଷିକି ଚରେଇବାକୁ ଆସିଥିଲେ ଯେ ତାଙ୍କ ପାଦ ଏଇଟା ଆଣ୍ଠୁ ତ ଲିଭିଗଲାଣି, ଏଇଟା ଏଇଠିକି ମଇଁଷିକ ପାଦ ଖସିଥିଲା, ଏଠୁ ଯାଇକି ବିନ୍ଦୁସାଗରରେ ବାହାରିଥିଲେ। ବର୍ତ୍ତମାନ ବି ସୀତାକୁଣ୍ଡ ଦେଖା ସରିଲା, ଯାଉଛୁ ଆମେ ବାଘ ବାଘ ଗୁମ୍ଫାକୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ବାଘ ଗୁମ୍ଫା, ବର୍ତ୍ତମାନ ଚାଲନ୍ତୁ ଯିବା ବାଘ ଗୁମ୍ଫା ଦେଖିବା। ବର୍ତ୍ତମାନ ପାଇଁ ଆମେ ଯାଉଛୁ ବାଘ ଗୁମ୍ଫା ପାଖକୁ, ଦେଖିପାରୁଥିବେ ରାସ୍ତାକୁ ଓଳିଆ ହେଇଛି। ବାଘ ଗୁମ୍ଫା, ବହୁ ମାଛି ଏରା ଅଛନ୍ତି ଉଡ଼ୁଛନ୍ତି ବାଘ ଗୁମ୍ଫା, ଦେଖିପାରୁଥିବେ ଆପଣମାନେ ବାଘ ଗୁମ୍ଫା। କେତେ ଭିତରକୁ ରାସ୍ତା ଅଛି କିନ୍ତୁ ଅନ୍ଧାର ହେଇଥିବାରୁ ଆପଣମାନଙ୍କୁ ଦେଖେଇ ପାରୁନୁ ଆମେ। ପାଇଁ ବାଘ ଗୁମ୍ଫା ଦେଖା ସରିଲା, ତାପରେ ଚାଲୁ ଗୁପ୍ତ ଗଙ୍ଗା ଦେଖିବା ପାଇଁ। ଚାଲନ୍ତୁ ଯିବା, କେମିତି ରାସ୍ତା ହେଇଛି ଭାଇ ଆମର କେମିତି ଯାଉଛନ୍ତି ଦେଖିପାରୁଥିବେ।
ଡଙ୍ଗା ଗଲା ଆସିବୁ ଦେଖିବେ ଗଧିଆ କୋରଡ଼ ବର୍ତ୍ତମାନ ଏବେ ଆମେ ଗୁପ୍ତ ଗଙ୍ଗାଠି ପହଞ୍ଚିଗଲୁ ଦେଖିପାରୁଥିବେ ଗୁପ୍ତ ଗଙ୍ଗା ଭାଇ ଆମର ଦେଖାଉଛନ୍ତି ଚପଲ କାଢ ଗୁପ୍ତ ଗଙ୍ଗା ଚଟାଣ ଉପରେ ପାଣି ସଦାବେଳେ ସଦାବେଳେ ପାଣି ଏଠି ଅଛି ଆପଣମାନେ ଦେଖିପାରୁଥିବେ ଏଡ଼ ବଡ଼ ପାହାଡ଼ ଉପରେ ଖରା ବର୍ଷା ଶୀତ ଯାହା ହେଲେ ବି ଏଠୁ କେବେ ପାଣି ଶୁଖୁନି ନା ଗୁପ୍ତ ଗଙ୍ଗା ଦେଖିପାରୁଥିବେ ଦେଖନ୍ତୁ ଏଠୁ କେବେ ବି ପାଣି ଶୁଖୁନି ଏଠି ବି ଆଉ ଗୋଟେ କିମ୍ବଦନ୍ତୀ ଅଛି କ'ଣ କିମ୍ବଦନ୍ତୀ ବହୁ ପୂର୍ବକାଳେ ପୂର୍ବକାଳେ ଏଠି ହରିବୋଲ ହୁଳହୁଳି ପଡ଼ିଲେ ମନୁମନ ଆପେ ଆପେ ପାଣି ବାହାରେ ପାଣି ବାହାରେ ବର୍ତ୍ତମାନ କିଛି ଅଘଟଣ ଔଷଧ ହେଇଯିବାରୁ ପାଣି ବହୁତ ପାଣି ଯେମିତି ସେମିତି ରହୁଛି ଆଉ ଉଠଉନି ପାଣି ଯାଉ ପାଣିଟା ଯେଉଁ ଉଛୁଳେ ଆଉ ଉଛୁଳଉନି ସେତିକି ସେତିକି ରହିଯିବ ଗୁପ୍ତ ଗଙ୍ଗା ଦେଖିକି ଆସିକି ତାପରେ ବର୍ତ୍ତମାନ ପାଇଁ ଡାଳ ସାହାଯ୍ୟରେ ତଳକୁ ଆମେ ଯାଉଛୁ ଆ ତଳେ ପାଣ୍ଡବରା ଗୁମ୍ଫା ଅଛି ଆ ତଳେ ଦେଖିକି ଏ ପଡ଼ିଗଲ ଗୋଡ଼ ମୋଡ଼ି ହେଣ୍ଡି ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ବହୁତ କଷ୍ଟରେ ଉପରୁ ଆସୁଛୁ ଆମେ ତଳକୁ ଗଛ ସାହାଯ୍ୟରେ ଚାଲ ସେଇପଟେ ପାଣ୍ଡବ ଗୁମ୍ଫାକୁ ଯିବା ଉଠି ଉଠି ଚାଲ ଗୁପ୍ତ ଗଙ୍ଗା ଦେଖିଲେ ବର୍ତ୍ତମାନ ପାଣ୍ଡବ ଗୁମ୍ଫାକୁ ଯିବା ପାଇଁ ରାସ୍ତା ପାଣ୍ଡବ ଗୁମ୍ଫା ପାଖରେ ହେଇଗଲାଣି ବର୍ତ୍ତମାନ ପାଇଁ ଆମେ ପାଣ୍ଡବରା ଗୁମ୍ଫାଟି ପହଞ୍ଚିଯାଇଛୁ ପାଣ୍ଡବରା ଗୁମ୍ଫା ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାଣ୍ଡବ ଗୁମ୍ଫା ଏଇଟା ତାପରେ ଚାଲନ୍ତୁ ଦେଖିବା ସେଠି ପାଣ୍ଡବ ମାନେ ଏଠି ରହିକି ପଶା ଖେଳୁଥିଲେ ଦେଖିବା ଚାଲନ୍ତୁ ଏବେ ବର୍ତ୍ତମାନ ଆସନ୍ତୁ ଦେଖୁଛି ଆପଣମାନେ ଦେଖିପାରୁଥିବେ ତାର ଭିତରେ ପଶା କାଟି ଅଛି ପାଣ୍ଡବ ମାନେ ଲକ୍ ଦେଇଥିଲେ ଏଇଟା କେବେ ବି କାଢି ହବ ନାହିଁ ସେଠି ବାବା ଜଣେ ରହୁଛନ୍ତି ଆମର ଆପଣ ଦେଖିପାରୁଥିବେ ବାବା ଯେଉଁ ବସୁଛନ୍ତି ତାଙ୍କ ଗୁରୁଙ୍କ ପାଦକୁ ସିଏ ପୂଜା କରୁଛନ୍ତି ଏଠି ପଞ୍ଚଦେବତା ଅଛନ୍ତି ପଞ୍ଚ ଦେବତା ଅଛନ୍ତି ଜଗନ୍ନାଥ ନୃସିଂହ ବର୍ତ୍ତମାନ ପାଇଁ ବୁଲିକି ଆସିଲୁ ମୁଣ୍ଡିଆ ପାଣ୍ଡବର ଗୁମ୍ଫା ଆଙ୍କା ସବୁ ଦେଖିଲୁ ବାଘ ଗୁମ୍ଫା ଆଙ୍କା ହାଲିଆ ହେଇଯାଇଛୁ ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।